ନବୀନ କହିଲେ, ଯାଅ ଦେଖ। ରାତାରାତି ଏମିତି କ'ଣ ହେଲା ଯେ ହାରିଲା ବିଜେଡି? ନବୀନଙ୍କ କଥାରେ ପହଞ୍ଚିଲା ଟିମ୍। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କିରିମିରି ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ଭୋଟ ଗ୍ରହଣ ପୂର୍ବରୁ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ତେବେ ରବିବାର ଦିନ ଝାରସୁଗୁଡ଼ାରେ ଆସି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପହଞ୍ଚି କିରିମିରା ବ୍ଲକ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ନେଇ ହୋଇଥିବା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲା। ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ସତ୍ୟାସତ୍ୟ ରିପୋର୍ଟ ଗ୍ରହଣ ନେଇ ବିଜେଡି ସୁପ୍ରିମୋ ଏହି କମିଟି ରିପୋର୍ଟ ଦେବ। କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ଭୋଟ ସମୟରେ କିଭଳି ଭାବେ ଓଡ଼ିଶା ସରକାର, ଛତିଶଗଡ଼ ସରକାର ମିଶି କିରିମିରାର ନଅ ଜଣ ସମିତି ସଭ୍ୟ, ସରପଞ୍ଚ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଏବଂ ଅନ୍ୟ ବ୍ୟକ୍ତି ଛତିଶଗଡ଼ର ସରାଇପାଲି ଥାନାରେ ଅଟକ ରଖିଥିଲେ ଏବଂ ପରେ ମାମଲା ରୁଜୁ କରାଯାଇଥିଲା ଏବଂ ନୋଟିସ୍ ଦେଇ ସମସ୍ତଙ୍କୁ ଛାଡ଼ିବା ପରେ ଅନାସ୍ଥା ଭୋଟ ସମୟ ଅବଧି ସରିଯାଇଥିଲା। ଫଳରେ ଅନାସ୍ଥା ଭୋଟ ବାତିଲ ହୋଇଥିଲା। ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମୁକୁଳିଥିଲେ ପିଆର୍ଆଇ ମେମ୍ବର। ଆଜି ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ଝାରସୁଗୁଡ଼ା ଆସିଥିଲେ। ସତ୍ୟାସତ୍ୟ କାଢ଼ିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବୋଲି କୁହାଯାଇଥିଲା। ଉଦ୍ଦେଶ୍ୟମୂଳକ କିଭଳି ଭାବରେ କରିଛି ଗଣତନ୍ତ୍ରକୁ ହତ୍ୟା ବୋଲି ଅଭିଯୋଗ କରାଯାଇଛି। ତଥ୍ୟ ସଂଗ୍ରହ ଫାଇଣ୍ଡିଂ ଟିମ୍ରେ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସୁଦର୍ଶନ ହରିପାଳ, ଦେବେଶ ଆଚାର୍ଯ୍ୟ, ଯୋଗେଶ ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅଳକା ମହାନ୍ତି, ଦୀପାଲି ଦାସ, ବିଶାଲ ଦାସ ସମେତ ଅନାସ୍ଥା ପ୍ରସ୍ତାବ ଦେଇଥିବା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।